ସେ ପୁଅ କଥା ଦେଇଥିଲା ଝିଅକୁ ବାହା ହେବ ବୋଲିକି ଆଉ ସେ ପୁଅ ରାଜି ହେଲା ତା ବାପା ମା ରାଜି ହେଲେ ନାହିଁ ଆଉ ସେଠୁ ଝିଅ ଉପରେ ବହୁତ ଇଏ କଲେ ଝିଅକୁ ଗୁଣିଗାରେଡ଼ି କରି ତାକୁ ନେଇକି ଆଶ୍ରମରେ ଛାଡ଼ିଦେଲେ ସେଠୁ ଆଉ ବାହାଘର କଲେ ନାହିଁ ନା କିଛି ଜ୍ୱର ପତା ନେଲେ ନାହିଁ ସେଠୁ ଆମେ ଶୁଣା ପାଇକି ଆଶ୍ରମରେ ପହଞ୍ଚିଲୁ ଝିଅକୁ ଆଣିଲୁ ସେଠୁ 2002 ଅଗଷ୍ଟ ମାସକୁ କହିଥିଲେ ମ୍ୟାଡ଼ାମ୍ ବାହାର କରିବାକୁ କଲେ ନାହିଁ ନ କରିବାରୁ ସେଠୁ ଗାଁବାଲା କିଛି ବୁଝିଲେ ନାହିଁ ସରପଞ୍ଚ କିଛି ବୁଝିଲେ ନାହିଁ ଫେର ଆମେ ଯାଇକି ଆଇନ ଆଶ୍ରୟ ନେଲୁ ଆଉ ପୁଅ ଭିତରେ ରହିଲାଣି 1.5 ବର୍ଷ ହେଇଗଲା ଆଉ ଆଉ ଆମେ ଆଶା କରୁଛୁ ପୁଅ ଝିଅ ଖୁସିରେ ରହିବେ ବୋଲିକି ଆଉ ତାଙ୍କ ପରିବାର ତା ବାପା ଭଲ ପୁଅ ଭଲ ମାଟ ସାର୍ ଭୁଲ ତ ସେ କଲେ ଆଉ କ'ଣ କରିବା ଏମିତିଆ ଯୋଗୁରୁ ଆଉ ସେ ତ ଦଣ୍ଡ ଯାହା ଭୋଗିବା କଥା ଭୋଗିଲେ ଆଉ ତାପରେ ଏମିତି ହାରାହାରି 1.5 ବର୍ଷ ପାଖାପାଖି ହେଇଗଲାଣି ଆଉ ଏମିତିଆ ହେଇକି ସବୁ ଥିଲା ଯାହା ହଉ ଆମ ଉଭୟ ପାର୍ଟି ମିଶି ଯାଉ ଆମର ସେ ସମାଧାନ ହେଇଗଲା ସେମାନେ ରାଜି ହେଲେ ଆମେ ରାଜି ହେଲୁ ଯାଉ ଝିଅ ବାହାଘରଟି ସୁରୁଖୁରୁରେ ଭଲ ରକମ ହେଉଛି କୃଷ୍ଣ ବୋଲି ଯେଉଁ ପିଲାଟି ଆଜିକି 1.5 ବର୍ଷ କାଳ କୋର୍ଟ ମାଧ୍ୟମରେ ସେ 14 ଜେଲରେ ଥିଲା ପୂଜା ବୋଲି ଗୋଟେ ଝିଅ ସାଥିରେ ତାର ଆଜିକି 2 ବର୍ଷ ତଳେ ଲଭ୍ ଥିଲା ସେ ବାହା ନ ହେବା ଯୋଗୁଁ ବାଧ୍ୟ ହୋଇ ଝିଅର ପିତାମାତା କୋର୍ଟରେ ଆଶ୍ରୟ ନେଇଥିଲେ କୋର୍ଟ ବଳରେ ସେ ପିଲାଟି ଆରେଷ୍ଟ ହେଇକି 14 ଜେଲରେ ସର୍କଲ ଜେଲରେ ଥିଲା ପୋସ୍କୋ କୋର୍ଟ ବନ୍ଦନାକର ନ୍ୟାୟମୂର୍ତ୍ତି ବନ୍ଦନାକରଙ୍କ ତତ୍ତ୍ୱାବଧାନରେ ଆଜି ବିରଳ ବାହାଘର 14 ଜେଲରେ ଅନୁଷ୍ଠିତ ହେଲା